ଗଞ୍ଜାମ ଜିଲ୍ଲା ଧରାକୋଟ ନିକଟସ୍ଥ ଜହଡ଼ା ଗ୍ରାମରେ ଆଜିଠାରୁ 18 ଦିନ ଦଣ୍ଡନାଚ ବା ଦଣ୍ଡଯାତ୍ରା ଆରମ୍ଭ। ଏହା ଏକ ପ୍ରାଚୀନ ଓ ପାରମ୍ପରିକ ଆଧ୍ୟାତ୍ମିକ ଗଣପର୍ବ, ଯାହା ମୁଖ୍ୟତଃ ଭଗବାନ ଶିବ ଏବଂ ମା କାଳୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ପାଳନ କରାଯାଏ। ଏହି ଜହଡ଼ା ଗ୍ରାମର ଦଣ୍ଡନାଚ ଏହାର ନିଷ୍ଠା ଓ କଠୋର ବ୍ରତ ପାଇଁ ବିଶେଷ କରି ପ୍ରସିଦ୍ଧ। ଏହି ଦାଣ୍ଡନାଚର ମୁଖ୍ୟ ଉଦ୍ଦେଶ୍ୟ ଭଗବାନ ଶିବ ଓ ମା ପାର୍ବତୀ ବା କାଳୀଙ୍କ ମିଳନ ଓ ତାଙ୍କ ପ୍ରତି ଭକ୍ତିର ପ୍ରତୀକ। ଶ୍ରଦ୍ଧାଳୁମାନେ, ଯାହାଙ୍କୁ ଦଣ୍ଡୁଆ ବା ଭକ୍ତା କହିଥାଏ ବା କୁହାଯାଏ, ନିଜର ମାନସିକ ପୂରଣ ପାଇଁ ଏହି କଠୋର ବ୍ରତ ପାଳନ କରନ୍ତି। ଦଣ୍ଡ ଶବ୍ଦର ଅର୍ଥ ହେଉଛି ଶାସ୍ତି ବା ଦଣ୍ଡବିଧାନ। ନିଜ ଶରୀର, ମନ ଓ ବାଣୀକୁ ନିୟନ୍ତ୍ରଣ କରିବା ପାଇଁ ଭକ୍ତମାନେ କଠୋର ଉପବାସ ଓ ଶାରୀରିକ କଷ୍ଟ ସହ୍ୟ କରନ୍ତି, ଯାହାକୁ ଏକ ପ୍ରକାର ତପସ୍ୟା ଭାବେ ଗ୍ରହଣ କରାଯାଏ। ଜହଡ଼ା ଗ୍ରାମର ଦଣ୍ଡୁଆମାନେ 18 ଦିନ ଧରି ଏହି ଯାତ୍ରା କରନ୍ତି। ଧୂଳି ଦଣ୍ଡ, ପାଣି ଦଣ୍ଡ କରି ଭକ୍ତ ପ୍ରଦର୍ଶନ କରନ୍ତି। ଏହି ଦାଣ୍ଡରେ ଜାତି ଅଜାତି ଭେଦଭାବ ଭୁଲି ସବୁ ବର୍ଗର ଲୋକେ ଏକାଠି ହୋଇଥାନ୍ତି, ଯାହା ସାମାଜିକ ଏକତା ବୃଦ୍ଧି କରେ। ରାତି ପ୍ରସାଦ ସେବନ ପରେ ଚଢ଼େଇଆ ଚଢ଼େଇଆଣି ନାଚ ମାଧ୍ୟମରେ ଓଡ଼ିଶାର ପ୍ରାଚୀନ ଲୋକ ସଂସ୍କୃତି ଓ ପରମ୍ପରାକୁ ଜୀବନ୍ତ ରଖ। ଜହଡ଼ା ଗ୍ରାମର ବାସୀଙ୍କ ମଙ୍ଗଳ ଓ ଶୁଭକାମନା ଏହି ଦାଣ୍ଡନାଚ କରାଯାଏ। ଦୀର୍ଘ 18 ବର୍ଷ ପରେ ସଂକ୍ରାନ୍ତି ବା ମେରୁ ଯାତ୍ରା ଦିନ ଶେଷ ହୋଇଥାଏ। ଧରାକୋଟରୁ ବିଶ୍ୱନାଥ ଆଚାରୀଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।